ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାତକରେ ପ୍ରସାରିତ ହେଉଥିବା ସନ୍ଧ୍ୟା ରାଗିଣୀ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏହି ସିରିଏଲରେ ଲିଡ୍ ହିରୋଇନଙ୍କ ବାପାଙ୍କ ଭୂମିକାରେ ଅଭିନୟ କରୁଥିବା ରଘୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ରଘୁ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଜି ସାତକର ଗୋଟେ ଲୋକପ୍ରିୟ ସିରିଏଲ ହେଉଛି ସନ୍ଧ୍ୟା ରାଗିଣୀ, ଯେଉଁ ସିରିଏଲକୁ ଦର୍ଶକମାନେ ଖୁବ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏହି ସିରିଏଲରେ ହିରୋଇନଙ୍କ ବାପାଙ୍କ ଭୂମିକାରେ ନଜର ଆସୁଥିଲେ ବଲିଉଡର ଆଗଧାଡ଼ିର କଳାକାର କ୍ରିଷ୍ଣାକର। କ୍ରିଷ୍ଣାଙ୍କର ଆକ୍ଟିଂ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ସେ ବହୁତ ସାରା ସିରିଏଲ ସହିତ ବହୁତ ସାରା ଆଲବମରେ ମଧ୍ୟ ନଜର ଆସି ସାରିଛନ୍ତି। ସେ ବହୁତ ସାରା ଫିଲ୍ମରେ ମଧ୍ୟ ନଜର ଆସି ସାରିଛନ୍ତି, କିନ୍ତୁ ଅଧାରୁ ଛାଡ଼ି ଦେଇଛନ୍ତି ସିରିଏଲଟିକୁ କ୍ରିଷ୍ଣା। ହଁ ଦର୍ଶକ ବନ୍ଧୁ, ଆଉ ତାଙ୍କ ଭୂମିକାରେ ନଜର ଆସୁଛନ୍ତି ଆଉ ଏକ ଲୋକପ୍ରିୟ କଳାକାର। ସିରିଏଲ ସାରିବାର ପ୍ରକୃତ କାରଣ ହେଉଛି କ୍ରିଷ୍ଣାଙ୍କର ଆଗକୁ ଆସିବାକୁ ଯାଉଛି ଆଉ ଏକ ନୂଆ ଫିଲ୍ମ। ସେଇ ସୁଟିଂରେ ସେ ପୁରା ବ୍ୟସ୍ତ ଅଛନ୍ତି। ସେଥିପାଇଁ କ୍ରିଷ୍ଣାଙ୍କର ସନ୍ଧ୍ୟା ରାଗିଣୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ କ୍ରିଷ୍ଣାକରଙ୍କୁ କେତେ ପସନ୍ଦ କରନ୍ତି ଆଉ ତାଙ୍କ ଅଭିନୟକୁ ଆପଣମାନେ କେତେ ଭଲ ପାଇବା ଦିଅନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।